जय जगन्नाथ भाई मैंने आपण देखिए तो ये हूँ आमर रॉयल कॉलेज पाखे गोटे बोलेरो हठात निया लगिकी जलीगला गाड़ी आसूला हठात निया लगे जहाँ लोक सब बाहरी गले आप देखिए को रेट निया जाऊँ देखिए गाड़ी नंबर हूँ OD02 CB CPU ठीक रे भी देखा नंबरटा दूर देखिपे ये हूँ SM टावर देखिपे को रेट रे जाऊँ देखिपे पेट्रोल गाड़ी पाखु जी डर लगुच कहार आम केमी जानू हटर बाहर कि चलूला गाड़ी बाहर करते जानू रोड को अच्छी जहाँ लोक बाहर जाए से बड़ कथा ए भाई पाखु जाओनी भाई देखिए तो कि साउंड होती टायर फाटला ना ना पेट्रोल टाइम फाटी ना आगे गाड़ी काट दिखाँ ये गाड़टा कह गाड़टा का ये गाड़ी कह हाँ पाखु हटे दिखाँ अरे हटाटे लोक बसते बाहर हाँ हाँ गैस गाड़ी तो विपद हो जना पड़नी गैस गाड़ी ना गैस गाड़ी बड़ जो थमा पाखु उठे जाओ जना पड़नी कि बोलेरोटा महिंद्रार भाई पाखु जानी भाई पाखु कहीं जाओनी टांकी भाई फुट बहुत हैरान हो केमी लगे किए जान जहाँ लोक बाहर से भल कथा कई जाने गाड़ी कहते तो लोक बाहर जाइए कौन अरे इंजिन टा जलुची कौन टा जलुची सब जल फाइबर जिन इंजिन अरे हे से गोटे लोक देखुन कि आउची कौन फेरी जाइए ना मरीज ना पुलिस आउ फायर गाड़ी तो डकाई फायर गाड़ी आसो लिभ हम पाखु जी डर लगुच ना पाट टांकी भाई फाटे बहुत हैरान फाइबर गुड़ा जल पुलिस गाड़ी ना ना पुलिस गाड़ी बोलेरो ना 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 ये जोड़ा क्यों क्यों करगला सी फायर वाला डका हे सी आसो तो नियम से जली सारे पर आसवे पूरा शरीर केते सब निहाती 15 मिनट जल्ला आ केते जलिबो हाँ तमें कौन कर टायर गोटा फाटुची ना आगटा फाटुची ना ए टायर फाटिबो आगो टायर ए बसई आगो टायर फाटिबो
ଆରେ ବୋତଲ ପାଣିରେ କ'ଣ ଲିଭିବ ସିଏ? ଲୋକ କୁଆଡ଼େ ଗଲେ? ବୋଲେରୋ ନା କ'ଣ ବା? ବୋଲେରୋ ନା ପିକଅପ୍ ଏଟା? ଲୋକ ବସିଥିଲେ ବା ବାହାରି ଗଲେ ନା କ'ଣ? ସେ ଲୋକ କାହିଁ ଏଇଠି କୋଉଠି ଥିବେ? ଆଉ ନହେଲେ ଡୋର୍ କେମିତି ଖୋଲା ହେଲା? ଦୁଇଟା ଡୋର୍ କେମିତି ଖୋଲା ହେଲା? ଯାଉ କିନ୍ତୁ ଡ୍ରାଇଭର ମାନେ ପୁରା ସାଇଡ୍ ଆଣିକି ଥୋଇ ଦେଇଛି। ଆରେ ବାଡ଼ି ବାହାର କରୁଥିଲା ନା କ'ଣ? ଯେତିକି ଜଣା ପଡୁଛି ଗାଡ଼ି କ'ଣ ଷ୍ଟାର୍ଟ କରୁ କରୁ କ'ଣ ଦୁଇଟା ଡୋର ଖୋଲା। ମୁଁ ସେଇଠି ରଖିଥିଲି ଗାଡ଼ି, ତାପରେ ଗାଡ଼ି ବାହାରି ଯାଇଥିଲି ଆସିକି ସାଇଡ୍ ହେଇଯାଅ, ସାଇଡ୍ ହେଇକି ଯାଅ। ଏଇ କରରେ ପଳାଅ, ଏଇ କରରେ ବୁଲିକି ପଳାଅ। ବୋଲେରୋ ବୋଲେରୋ ନାଇଁ ନାଇଁ ବ୍ୟାଟେରୀ ଗାଡ଼ି ନୁହଁ ବା। ହଁ ବୋଲେରୋ ଗାଡ଼ିଟା ବା। ଦୂରେଇ ରୁହ, ଇଞ୍ଜିନ୍ ଫିନ୍ ଫାଟିଲେ ବହୁତ ରିକ୍ସ ହେଇଯିବ। ଗାଡ଼ି ଅଟିକେ ଆଜ୍ଞା ଗାଡ଼ିଟା ଅଟିଗଲା, ଗାଡ଼ିଟା ସେଫ୍ ଥିଲା। ଗାଡ଼ି ଅଟିଗଲା ନା, କମ୍ ରେଟ୍ରେ ଜଳୁଛି, ଫାଟିବ ନା ବଡ଼ ଡୋଜରୁ ଫାଟିବ। ଇଞ୍ଜିନଟା ଯାହା ବି ମୋବାଇଲ ଚାପଟା ଫାଟିବ। ଚାର୍ଜଟା ଏପର୍ଯ୍ୟନ୍ତ ଫାଟିନି ଦେଖନ୍ତୁ, ବୁଝିଲେ? ଚାର୍ଜ ଫାଟିଲା, ଓକେ ଫାଟିବ ଫାଟିବ ଭାଇ, ଭାଇ ଫାଟିବ ରେ। ତାପରେ ଇଞ୍ଜିନ ରହିଲା, ଇଞ୍ଜିନ ଇଞ୍ଜିନଟା ଫାଟିବ। ଇଞ୍ଜିନ ଫାଟିବ ରେ। ଦେଖିଲେ ସମ୍ପୂର୍ଣ୍ଣ ଜଳିଗଲା। କେତେ ସମୟ ହେଲାଣି? ମୋ ରେକର୍ଡିଂ ଆସି 10 ମିନିଟ୍ 15 ମିନିଟ୍ ହେଲା, ତା ଆଗରୁ ଜଳିଲାଣି। ମୁଁ ଶୁଣିକି ଏତେ ବାଟରୁ ଆସିଲି। କେହି ନାହାନ୍ତି, ପ୍ରଶାସନ ଅଛି। ଆଚ୍ଛା, ତା ଦାଣ୍ଡରେ ଯଦି ଗାଡ଼ି ଥାନ୍ତା ସବୁ ଏମିତି କିଏ ନ ମରିଯିବ? ପ୍ରଶାସନ କେମିତି କ'ଣ କିଛି କିଛି ଖାଇ ପିଇକି ବସିଛି। ସେ ଗାଡ଼ିର ଅବସ୍ଥା ନାହିଁ, କିଛି ନାହିଁ, ସବୁ ଗଲାରି ଆଉ। କିଏ ଜାଣିଲା? ଅଟୋମେଟିକ୍ ଚଳୁଛି ଆମେ ଆଇଲାକୁ ଆଉ। ଲୋକ ଫୋକ କେହି ନାଇଁ, ଲୋକ ବାହାରି ଯାଇଛନ୍ତି ମୋତେ ଯେତେ ଜଣ, କାହିଁକି ଦୁଇଟା ଡୋର୍ ଆମକୁ ଆଇଲାକୁ ଖୋଲା ଅଛି, ଜଳୁଛି। ଡ୍ରାଇଭର ଯିଏ ଥିବ ଏଇ ଭିତରେ ଥିବ, ଆମର SM ଟାୱାର ହେଇଥିବ। SM ଟାୱାର ପାଖରେ ରହିଛି ନା ଗାଡ଼ି, ଦି ପାଟ ଡୋର ଖୋଲିକି ଚେଷ୍ଟା କରୁଛି ଲିଭିବାକୁ, ସେ ଲିଭା ନବରେ ଛାଡ଼ି ପାଇଲା ହେଇଥିବ। କୋଉ କମ୍ପାନୀ ଗାଡ଼ି? ଏଇ ବା ବୋଲେରୋଟା। ହଁ, ମହିନ୍ଦ୍ରା ବୋଲେରୋ। ମହିନ୍ଦ୍ରା ନୂଆ ଥାରଟା ସାଇ ମନ୍ଦିରଟି ଚଳିଲା। ମହିନ୍ଦ୍ରା ଗାଡ଼ି ବହୁତ ଏବେ। ମହିନ୍ଦ୍ରା କ'ଣ ଏଇ ଯେଉଁ ଅଟୋମେଟିକ୍ ଗାଡ଼ି ବାହାରୁଛି ବହୁତ ଭାଇ ଇଏ। ମହିନ୍ଦ୍ରାଟି ଅଟୋମେଟିକ୍ ଗାଡ଼ି ଫାଇବର ସବୁ ଚଳିଲା। ଆରେ ଆଗ ପଛ ଭିତରେ ପଛ ଜଳି ସାରିଲାଣି ରେ। ଇଆଡ଼ା ସରି ତାକୁ ଯାଉନି, ଇଞ୍ଜିନ ଫାଟିନି, ସବୁ ଗୋଟେ ଗୋଟେ ଫାଟୁଛି ନା ମୁଣ୍ଡ ଖରାପ। ପାଖରେ କେହି ରୁହନି, ସେ କାଠ ବି ଏତେ ଜୋର ଜଳିବନି। ସବୁ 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 ଟାୟାର ଏନେ ଜଳିଲା, ଆଗ ଟାୟାର ପଛ ଟାୟାର ଚାଲିଛି। ଗାଡ଼ିଟା ବେଶୀ ଦିନର ବି ନୁହଁ, ନୂଆ ଗାଡ଼ିଟା। ହଁ, ନୂଆ ଗାଡ଼ି ବେଶୀ ଦିନ ନୁହଁ, ନିହାତି ସେଇ 2 ବର୍ଷ 2.5 ବର୍ଷ ହବ। ଲୋକ ଏଇ ଭିତରେ କମ୍ପାନୀର ଗାଡ଼ି ହେଇଥିବ ଆଉ କ'ଣ। ଏବେ ଇଏ ମହିନ୍ଦ୍ରା ଗାଡ଼ିଟା। ହଁ, ଆରେ ନାଇଁ ଲଗେଇବ କିଏ? ଏଇନା ମୁଁ ପୁଅକୁ ନେଇକି ଯାଉଥିଲି, କିଛି
ଗାଡ଼ି ଠିଆ ହେଇଥିଲା କ'ଣ କ'ଣ ଷ୍ଟାର୍ଟ କରୁ କରୁ ଜଳିଗଲା? ହେଇଥିବ। ଷ୍ଟାର୍ଟ କରୁ କରୁ ଆରେ ଭାଇ ମୁଁ ନଥିଲି, ମୁଁ ଏଇନା ଆଇଲି। ଇନ୍ସୁରାନ୍ସ ଯଦି ଥିବ ତ ପାଇଯିବ। ଇନ୍ସୁରାନ୍ସ ଯଦି ଥିବ ତ ପାଇଯିବ। ଇନ୍ସୁରାନ୍ସ ଥିବନି ଆଉ ଗାଡ଼ି କ'ଣ ମନକୁ ଚଲେଇବେ? ପାଇଯିବ ନା, ସବୁ ପାଇବେ, ଗାଡ଼ି ପୁରା ନୂଆ ପାଇବ ନୁହଁ? ଯାହା ଥିବ ଆଉ ଇନ୍ସୁରାନ୍ସ ନେଇକି ଆଉ। ମାନେ ଇଏ ଫାଷ୍ଟ ପାର୍ଟି ସେକେଣ୍ଡ ପାର୍ଟି ସେଇଟା ବି ଜଣା ପଡ଼ିବ। ସେ ବି ଗୋଟେ କମାଇବା କଥା। ଇଞ୍ଜିନ୍ ଫାଟିବନି, ମେନ୍ ଇଞ୍ଜିନ୍ ସବୁଆଡ଼େ ଫାଟିବ। ଟାଙ୍କି ଫାଟି ଟାଙ୍କିଟା ଫାଟିପାରେ କିନ୍ତୁ ଇଞ୍ଜିନ୍ ଫାଟିବନି। ଫାଟିଗଲା? ନାଇଁ ନାଇଁ ସେମିତି କି ଫାଟିନି ଟାଙ୍କି। ଇଞ୍ଜିନ୍ କ'ଣ ବାଳ ଅଛି ତା ଦେହରେ ଫାଟିବ? ନାଇଁ ରେ ଟାୟାର ଟାଙ୍କି ଫାଟିନି, ଟାଙ୍କି ଫାଟିବନି ବି ବେଳେ ବେଳେ। ଟାଙ୍କି ଏତେ ସହଜରେ ଫାଟିବନି। ଟାଙ୍କି କ'ଣ ମାନେ ସେମିତି କ'ଣ ସେ ଟାଙ୍କି ପାଇପ୍ ହେଇକି ଲିକେଜ୍ ହେଇଥିବ। କେବଳ ପାଇପ୍ ଲିକେଜ୍ ହେଇକି ଯଦି ନିଆଁ ଯିବ ଭିତରକୁ, ସେ ଯଦି ବୋଷ୍ଟ କରିବ ନହେଲେ ନାହିଁ। ଆମର ଏଇଟା ବାଇକ୍ ହେଇଛି ନା କ'ଣ? ଗାଡ଼ି ଫାଡ଼ି ଗୋଟେ ଆସନି ରେ ପାଖରେ ଏଯାକେ ଆଇଲାଣି ଦେଖ କେତେ ମିନିଟ୍ ହେଲାଣି କହିଲୁ। ଆରେ ମେନ୍ କଥା ଫାୟାର ଗାଡ଼ି କଲ୍ କରିଥିଲେ ସିନା। କରିଥିବେ ନା ଆଉ ମନକୁ କ'ଣ ଏଇଟା ଗୋଟେ କମ୍ପାନୀଟା ସିଏ କରିନଥିବେ। ଗାଡ଼ି ବାଲା କୁଆଡ଼େ ଗଲେ? ସେଗୁଡ଼ା କ'ଣ କହିହବ? ମୁଁ ଉପର ବଡ଼ ଗାଡ଼ି ନେଇଥିଲି, ମୁଁ ଦେଖିକି ଗାଡ଼ି ନେଇ ଥୋଇକି ସାଙ୍ଗେ ସାଙ୍ଗେ ଆଇଲି। ନୂଆଟା ଆଣିଥିଲା କ'ଣ ଜଳିଗଲା? ପେଟ୍ରୋଲ ପକେଇଥିଲା ନା? 4 ଜଣ ବାହାରିଛନ୍ତି ଭିତରୁ, ସବୁ ବାହାରିଛନ୍ତି, ଡୋର ଖୋଲା ନାହିଁ। ହଁ ହଁ ସବୁ ବାହାରିଛନ୍ତି, ବାହାରି ଯାଇଛନ୍ତି। ବାହାରି ବୋଧେ ପଳେଇଛନ୍ତି। ଟ୍ୟାକ୍ସି ନମ୍ବରଟା କୁହନ୍ତି। ହଁ ଟ୍ୟାକ୍ସି ନମ୍ବର, ହଳଦିଆ ପ୍ଲେଟ୍ ନମ୍ବର। ନା ଆମ ଗାଡ଼ି କୋଉଠୁ ଆଇଲା? ଗାଡ଼ି ଆଇଲେ ସାଇରନ୍ ଦେବ। କୁଆଡ଼େ ଯିବୁ କି ରେ? ବାଇକ୍ ନେଇଗଲି। ଏଇଠିକି ଆସିବୁ। ଆଣିକି ମାଇକି ଦେଇକି ଆସିବୁ। ଫୋନ୍ କରୁନାହାନ୍ତି ଭାଇ କିଛି? ଦମକଳ ଗଲା କେତେବେଳୁ କରାହେଲାଣି, ଏଯାକେ ପହଞ୍ଚିନି। ମାନେ ମୁଁ ଗଲି ନିଆଁ ଲାଗିଲା, ପୁଅକୁ ଛାଡ଼ିକି ଆଇଲା ବେଳକୁ ଏଯାଏଁ ଆସିନି। ମୁଁ ତ ଏଠି ଆଇଲିଣି କେତେ 15 ମିନିଟ୍ ଭଳିଆ ଆଇଲିଣି। ଆଉ ତା ଆଗରୁ ଲାଗିଛି ନିଆଁ। ଡିଜେଲ ଟାଙ୍କିଟା ଫାଟିନି? ନାଇଁ ଫାଟି, ଡିଜେଲଟା ବୋଲି ଫାଟୁନି, ପେଟ୍ରୋଲ ଦେଲେ ସନ୍ତାଣି। ହଁ ନିଆଁ କମିଗଲାଣି, କେତେ ହଉଥିବ ନିଆଁ ଆଉ। ଡିଜେଲ କମ୍ ଥିଲା, ଇଏ କ'ଣ ଗୋଟେ ସର୍ଟ ସର୍କିଟ୍ ହେଇଛି। ଆଉ ଇଏ ଆଉ BS6 ଗାଡ଼ି ଆଉ ସିଏ ଆଉ ଇଏ ହବ। ଏବେ ସବୁ ଗଲା ସେ ଗାଡ଼ି। ଇନ୍ସୁରାନ୍ସ କ୍ଲେମ୍ କଲେ କିଛି ହେଇପାରିବନି। କ'ଣ ହେଲା? ନାଇଁ ନାଇଁ ବୋଲେରୋଟା। ସିକ୍ୟୁରିଟି ଥିବ ନା, ତାକୁ ପଚାରେ ଜଣା ପଡ଼ିବ କ'ଣ ଘଟଣା। କ୍ୟାମେରାରେ ଜଣା ପଡ଼ିବ। ଆମେ ତ ଆସିକି ଏବେ ରେକର୍ଡ଼ିଂ କଲୁ।
ରାଜବାଡ଼ି